Hello dear student and friends, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀର ଆମର ଗଛ ଓ କାଠୁରିଆ ବିଷୟରେ। ଦେଖ ପିଲାମାନେ, ତାର ସବୁ ପ୍ରଶ୍ନ ଉତ୍ତର ଦିଆହେଇଛି ଏଠି। ଆଜି ଚାଲ ସେଇଟା ଆମେ ଆଲୋଚନା କରିବା। ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଉତ୍ତର, ଗଛଠାରୁ ଆମେ ଫୁଲ, ଫଳ, ଛାଇ, କାଠ ଓ ଅମ୍ଳଜାନ ଆଦି ପାଇଥାଉ। ହେଲା, ତାପରେ ଆମର ଦିଆହେଇଛି କ ନମ୍ବରରେ, ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ଉତ୍ତର, ଗଛଟି ମଣିଷମାନଙ୍କର ଦୁଃଖ ସୁଖ ସହିତ ଜଡ଼ିତ ବୋଲି ପିଲାଟି ଜାଣିଛି। ସେ ମଧ୍ୟ ବାଲ୍ୟ ସାଥୀମାନଙ୍କ ସହିତ ସେହି ଗଛ ମୂଳରେ ଖେଳିଛି, ତାରି ଛାଇରେ ବସି ପୋଥି ଧରି ପଢ଼ିଛି। ତେଣୁ ସେ ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ହେଲା, ଚାଲ ଏବେ ଗ ନମ୍ବର ଦେଖିବା ଆମେ। ଗ ନମ୍ବରରେ ଦିଆଯାଇଛି, ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ଉତ୍ତର, ମିଠା ଫଳ ଫଳୁ ନଥିଲେ ମଧ୍ୟ ଗଛ ବାଟେଇକୁ ଛାଇ ଦେଇଥାଏ, ତେଣୁ ଗଛ କାଟିବା ନାହିଁ। ହେଲା, ଚାଲ ତାପରେ ଦେଖ, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଉତ୍ତର, ଗଛ ଦୁଃଖ ସୁଖ ଦେଖିଛି, କେତେ ପୁଅ ଝିଅ ପୁଅ ବାହାଘର ଓ ଯାନିଯାତ୍ରା ଦେଖିଛି ବୋଲି କବିତାରେ ଲେଖାଯାଇଛି। ହେଲା, ଚାଲ ଏବେ ଉମ ନମ୍ବର ଦେଖିବା। ଉମ ନମ୍ବରରେ ଦିଆଯାଇଛି, ଦେଖ, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ଉତ୍ତର, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ପୋଥି ଧରି ପଢ଼ୁଥିଲା। ହେଲା, ତାପରେ ଦେଖ 2 ନମ୍ବର ଆମର, କବିତାର ଯେଉଁ ଧାଡ଼ି ଗୁଡ଼ିରୁ ତଳ ଲିଖିତ କଥା ଗୁଡ଼ିକ ବୁଝା ପଡ଼ୁଛି ସେହି ଧାଡ଼ିଟିକୁ ଆବୃତ୍ତି କରିବା। ଦେଖ, ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ, ତାକୁ ଆମେ ଲେଖିବା କେମିତି? ଯେ ନ ଉଡ଼ୁ ପଛକେ ମଧୁମକ୍ଷିକା ସ୍ନେହେ। କ ନମ୍ବର, କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। ଉତ୍ତର, କାଠୁରିଆ ନ ହାନ ସେ ଗଛ ରହ ରହ। ହେଲା, ଏଟା ସବୁ ଆମର ଉତ୍ତର। ତାପରେ ଦେଖ, ଏ ଗଛକୁ ଆମ ବାପା ଅଜା ଲଗେଇଲେ, ତାହାକୁ ଲଗେଇ ଗଲେ ପିତୃପିତା ମୋହ। ହେଲା, ତାପରେ ଘ ନମ୍ବର, ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି। ଉତ୍ତର, ମନେ ପଡ଼େ ପିଲାଦିନେ ଏହାରି ଗଛ ମୂଲେ ମୁହିଁ ସାଙ୍ଗସାଥି ଗହଳରେ। ହେଲା, ତାପରେ 3 ନମ୍ବର, 3 ନମ୍ବରରେ ଦେଖ ଦିଆଯାଇଛି ଆମର, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ବର। ଫାର୍ଷ୍ଟ ଆମେ ପ୍ରଶ୍ନ ପଢ଼ିଦେବା। ନିମ୍ନରେ କବିତାର ଗୋଟିଏ ଧାଡ଼ି ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ି ଗୁଡ଼ିକୁ ଲେଖିବା। ଆମେ ଅନ୍ୟ ଧାଡ଼ିକୁ ଲେଖିବା। ଦେଖ ଏଠି ଅଛି, ହେଲେ କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ବର। ତାପରେ ଆଉ ଗୋଟେ ଧାଡ଼ି, କେତେ ପୁଅ ଝିଅ ପୁଅ କେତେ ଜାତ ବିବାହ ଘର। ହେଲା, ତାପରେ ଖ ନମ୍ବର, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଚଲେ, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଲେ। ଘ ନମ୍ବର, ନ ଫୁଲୁ ପଛେ ଗଛେ ମିଠା ଫଲ, ଖରାବେଳେ ବାଟୋଇ ତ ବସେ ଏହା ତଲ। ହେଲା, ଘ ନମ୍ବର, ଯାଅ ଯାଅ କାଠୁରିଆ ଏ ଗଛ ନ ହାନି, ରଖିବି ଏ ଗଛ ମୁହିଁ ସତ ମୋର ବାଣୀ। ତାପରେ 4 ନମ୍ବର, 4 ନମ୍ବରରେ ଦିଆଯାଇଛି, ନ ଫଲୁ ପଛେ ଏ ଗଛେ ମିଠା ଫଲ, ଖରାବେଳେ ବାଟୋଇ ତ ବସେ ଏହା ତଲ। ଏହି ପଦର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା। ଏହି ଗଛରେ ବରଂ ମିଠା ମିଠା ଫଲ ନ ଫୁଲୁ, କିନ୍ତୁ ଖରାବେଳେ ବାଟୋଇ ତ ଏହାର ତଲେ ବସେ। ଏଇଟା ଆମର ପୂରଣ କରାଯାଇଛି ପୁରା। ହେଲା, ତାପରେ ଦେଖ ଏଠି କ'ଣ ଲେଖିବ। 5 ନମ୍ବର ଦିଆଯାଇଛି, ତଲେ ଲେଖି କବିତାର କେତୋଟି ଧାଡ଼ି ଲେଖାଯାଇଛି ସେଗୁଡ଼ିକୁ ଗଦ୍ୟ ଆକାରରେ ଲେଖିବା। କ ନମ୍ବର, ଥାଉ ମୁଁ ଜୀବନେ ଗଛ ନ ପାରିବି ହାଣି। ହେଲା, ମୁଁ ଜୀବନରେ ଥାଉ ଥାଉ ଗଛ ହାଣି ପାରିବି ନାହିଁ, ତା ମାନେ ଗଦ୍ୟ ଆକାରରେ ଆମେ ଲେଖିଛୁ ସେଇଟା। ପଦ୍ୟ ଆକାରରେ, ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ପ୍ରଭାତ କାଳରେ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହୁଅନ୍ତି। ହେଲା, ତାପରେ ଦେଖ ଏଠି ଆଉ ଗୋଟେ ଦିଆଯାଇଛି ଆମର, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ବର, ସେ ଆମ୍ବର କେତେ ଦୁଃଖ ସୁଖ ଦେଖିଛି। ହେଲା, ତାପରେ ଦେଖ ଘ ନମ୍ବର, କାଠୁରିଆ ନ ହାନ ସେ ଗଛ ରହର, ରହର କାଠୁରିଆ ସେ ଗଛ ହାନନା। ହେଲା, ଏବେ ଆମର କେତେ ନମ୍ବର? 6 ନମ୍ବର। 6 ନମ୍ବରରେ କ'ଣ ଦିଆଯାଇଛି ପ୍ରଶ୍ନକୁ ପଢ଼ିଦେବା ଆମେ ଫାଷ୍ଟରେ। ଦେଖ, ଫୁଲ ଗଛ ପାଖଟାରେ ଥିବା ଶବ୍ଦ ଗୁଡ଼ିକ ସହ ବାମ ପାଖ କୋଠରୀରେ ଥିବା ଶବ୍ଦ ଗୁଡ଼ିକର ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖଟାରେ ଲେଖିବା। ହେଲା, ଦେଖ ଆମର ଏଠି ଦିଆଯାଇଛି, ଏଠି ଦିଆଯାଇଛି କୋଇଲି, ସାଥୀ, କୋକିଳ, ଯାତ୍ରା, ପ୍ରାଣ, ମଧୁକାଲ। ହେଲା, ଆଉ ଏପଟେ ସବୁ ତାର ଉତ୍ତର ଯାକ ଦିଆଯାଇଛି। ହେଲେ ଦୁଇଟା ସହିତ ଆମେ ମିଶାଇବା, କୋଉଟା କୋଉଟା ହେବ ତା ପାଖଟାରେ ଲେଖିବା। ଏଠି ଦେଖ ମୁଁ ଲେଖିଥିଲି ସାଥୀ ସହିତ କ'ଣ ହେବ? ସାଙ୍ଗ। ହେଲା, କୋଇଲି ସହିତ ଅଧିକ, ଯାତ୍ରା ମେଳା, ପ୍ରାଣ ଜୀବନ, ମଧୁକାଳ ବସନ୍ତ ଋତୁ, କୋକିଲ କଥା। ହେଲା, ଚାଲ ଏଠି ଏଠି ବି ଦେଖ ଲେଖା ହେଇଛି, ତୁମେ ଏଇଟା ଦେଖି ବି କରିପାରିବ। ଚାଲ ଏବେ 7 ନମ୍ବର ଦେଖ। 7 ନମ୍ବର ପ୍ରଶ୍ନ ଦିଆହେଇଛି। କେଉଁ ନମ୍ବର ଆମର? ମଲ୍ଲି ଫୁଲର ବାସ ଭାରି ମଧୁର। ଏଇଟା ଆମେ କ'ଣ କରିବା? ସୁଗନ୍ଧ ଆମର ହେବ। ହେଲା, ଖ ନମ୍ବର, ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ, ବସ୍ତ୍ର। ସେଟା ବାସ କ'ଣ କରିବ? ବସ୍ତ୍ର। ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା, ଗୃହକୁ ଫେରିଲା। ହେଲା, ତାପରେ 8 ନମ୍ବର। 8 ନମ୍ବରରେ କ'ଣ ଦିଆଯାଇଛି? ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବା ଆସ ଲେଖିବା। ହେଲା, ତ ଉତ୍ତରରେ ଆମେ କ'ଣ ଲେଖିବା? ଗଛ ଆମର ଉପକାରୀ ବନ୍ଧୁ, ଗଛ ଆମର ଅନେକ ସ୍ମୃତିର ସନ୍ତକ, ତେଣୁ ଗଛକୁ ହାଣିବା ଉଚିତ ନୁହେଁ। ହେଲା, ତାପରେ ଆମର 9 ନମ୍ବର ଦେଖ, ଅକ୍ଷର ଗୁଡ଼ିକ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ଏଇଟାକୁ ଆମେ ଠିକ୍ କରି ଲେଖିବା ଏସବୁ। ହେଲେ ଫାଷ୍ଟ ଆମର କ'ଣ ହେବ? କାଠୁରିଆ, ତାପରେ ମକ୍ଷିକା, ତାପରେ କୋକିଳ, ତାପରେ ପିତାମହ, ତାପରେ ପ୍ରଭାତ। ହେଲା, ସବୁକୁ ଆମେ ଠିକ୍ କରି ସଜାଇ ଆମେ ଲେଖିଲେ ଏମିତି ଲେଖିବା।